650 600 ଟଙ୍କା। आज छाड़खाई सारा दिन आम कौन कलु। हेलो भाई नमस्कार, वेलकम टू आवर यूट्यूब चैनल विश्व ब्लॉग ओरिजिनल। कार्तिक पूर्णिमा पर दिन समस्ते जानते छाड़खाई मास जाक कार्तिक मास जी भी आइंष खाऊँ तार भी से दिन छाड़खाई, जो दिन जी खाऊनी तार भी छाड़खाई। मु बुझीपारनी तार ना छाड़ खाई कौन पाए, किंतु ता परदिन मंगलवार थिला तो से प्राय लोक छाड़ खाईटा को पालन कर नथिले। आज हूँ बुधवार, मो नाटक सारिकी आसिली पुरी समघेरा थिला आम अशोक सम्राट। तो नाटक सारी आसला बेले मुझे जानी जे रूपाली बहुत दिन है कंकड़ा खाईनी, तेणु आज 4 नंबर जीवी कंकड़ा नहीं कि जीवी। देखिया आज ब्लॉगटा केमती हो, पूरा दिन ब्लॉग आज आपन को देखे बोली चेष्टा करी। यार केमती देखे तो राति अनिद्रा शोई पड़ी, ठीक अच्छे चेष्टा करी। जदि मझीरे किसी गैप थाए ताने मु रेस्ट नौ मैंने राति अनिद्रा से शोची, किंतु पूरा दिन ब्लॉग देखा चेष्टा करी। तो एबे जाऊँ मु 4 नंबर मार्केट देखा कौन अच्छे। आज तो बहुत भीड़ थी। ओके चलो आम जुआल आओ बेसी डेरी करवानी सीधा मार्केट को। पाम्पलेट मजा कंकड़ा भाई ना कंकड़ा 400 रुपये इटा 550 भाई समुद्र थोड़ा कंकड़ा के कंकड़ा मगो 750 big size. छड़े दे मु कौन करी एकुटिया ये वाले शोई भी राति अनिद्रा ही जाइए। आगे 650 600 टଙ୍କା देख माई अंडा नुन मांस भारी माईठू देख आप ये माई की भूल ये माई आ गए अंडा दूसरी देख कौटा कौन कले सर हाफ किलो हाँ आप संसार बन बहु आसे जल्दी देखो
आंटी चार नंबर मार्केट फटाफट नहीं जा सकाळ 5:40 ମୁଁ ଆସିକି ପହଞ୍ଚିଲି 4 ନମ୍ବର ନନ୍ଭେଜ୍ ମାର୍କେଟ। ପୁରା ଭିଡ଼, ଯେତିକି ଲୋକ କିଣୁଥିଲେ ତାଠୁ ଅଧିକ ବ୍ଲଗ୍ ବନାଉଥିଲେ। ଏ ତ ରାତି ଅନିଦ୍ରା ହେଇକି ଯାତ୍ରା ସାରିକି ଆଜି ମେକଅପ୍ ବି ଛଡ଼େଇନି, ସିଧା ଯିବି ଫ୍ରାଏ କରିଦେବି, ତାପରେ ସାଙ୍ଗେ ସାଙ୍ଗେ ଖାଇକି ଶୋଇପଡ଼ିବି। ପୁଣି କେମିତି ପ୍ରୋସେସ୍ରେ ଆଜି କିଏ କରୁଛି, ରୂପାଲି କରିବ ନା ମୁଁ କରିବି, ଦେଖିବା ଘରକୁ ଗଲେ। ମୁଁ 4 ନମ୍ବର ହାଟରୁ ନେଇକି ଆଇଲି କଙ୍କଡ଼ା 1/2 କିଲୋ, ତା ସାଙ୍ଗରେ ଚିଙ୍ଗୁଡ଼ି 1/2 କିଲୋ, ଆଉ ଫୁଲକୋବି 4ଟା, ମେଥି ଶାଗ ଆଉ ମଟର ଛୁଇଁ। ଘର ବାହାରେ ରୂପାଲି ଶୋଇଥିବ ବୋଧେ। ତାଲା ପଡ଼ିଛି। ରୂପାଲି ଶୋଇଛି। ଏହି ସମୟରେ ଚିଙ୍ଗୁଡ଼ି ଆଉ କଙ୍କଡ଼ାକୁ ଧୋଇ ଦେଇକି ଭଲ ଭାବରେ ହଳଦୀ ଲୁଣ ଗୋଳାଇକି ରଖିଦେବାକୁ ପଡ଼ିବ। ସମୟର ସଦୁପଯୋଗ। ଚିଙ୍ଗୁଡ଼ିକୁ ଫଟାଫଟ ମୁଁ ଧୋଇଦେଲି, ହଳଦୀ ଲୁଣ ଗୋଳେଇକି ରଖିଦେବି। କାହିଁକି ନା ମୁଁ ମନସ୍ଥ କଲି ଯେ ଯଦି ଚିଙ୍ଗୁଡ଼ି ଆଉ କଙ୍କଡ଼ା ମୁଁ ଭାଜିକି ରଖିଦେବି ତାହେଲେ ରୂପାଲି ଉଠିଲା ବେଳକୁ ମୁଁ ଶୋଇପଡ଼ିବି, ରେଷ୍ଟ ନେବି, ଆଉ ରୂପାଲି ତାର ସେ ବନେଇବ। କାହିଁକିନା ସେ କଙ୍କଡ଼ା ଚିଙ୍ଗୁଡ଼ି ସବୁ ଭଲ ବନାଏ, ତା ଇଚ୍ଛା ସେ ଯେମିତି ବନେଇବା, ଦେଖିବା କ'ଣ ହେଉଛି। ତ ଆମର ଚିଙ୍ଗୁଡ଼ି କେମିତି ପ୍ରସ୍ତୁତ କଲି ମୁଁ, କିଛି ନାହିଁ, ସେଇ ସମାନ ହଳଦୀ ଲୁଣ ଗୋଳେଇକି ତେଲରେ ଭାଜିବା କଥା, ବାସ୍। ଆମ ମାଉସୀ କିଚେନ୍ ସଫା କରିସାରିଲେଣି। ଶୋଇଛନ୍ତି। ଗରମ ତେଲରେ ଚିଙ୍ଗୁଡ଼ି କଙ୍କଡ଼ା ତାର ଭଜାଭଜି ବେଳେ ଆପଣ ଯଦି ଦେଖୁଥିବେ ଆପଣଙ୍କୁ ନିଶ୍ଚୟ ଲାଗୁଥିବ ଆଜି ବୋଧେ ଛାଡ଼ଖାଇ। ହଁ, ଟିକେ ସପ୍ତାହଟି ବିଳମ୍ବରେ ଭିଡ଼ିଓଟିଏ ଆପଣଙ୍କୁ ପୋଷ୍ଟ କରେ, କାହିଁକିନା ଜାଣିଛନ୍ତି ରାତି ଅନିଦ୍ରା, ଦିନରେ ବି ରେଷ୍ଟ ପ୍ରାୟ ନଥାଏ। ତ ଆପଣଙ୍କୁ ଯଥାସମ୍ଭବ ଚେଷ୍ଟା କରୁଥିଲି, କିନ୍ତୁ ଟିକେ ଲେଟ୍ ହେଇଗଲା। ତଥାପି ଆଜି ଭାବି ନିଅନ୍ତୁ ଯେ ମାନେ ଭିଡ଼ିଓ ଦେଖିକି ଆଜି ହେଉଛି ଛାଡ଼ଖାଇ। ଆପଣଙ୍କୁ ବି ଭଲ ଲାଗିବ, ଖାଇଲା ଭଳିଆ ଲାଗିବ। ଓହୋ, କ'ଣ ଲାଗୁଛି ଏମିତି ଭାବିବେ। 2 ଟୋପା ଲାଳ ଗଡ଼େଇବେନି, କାହିଁକି ନା ମୋ ପେଟ କାଟିବାର ଥିଲେ ତ ଆଗରୁ କାଟିଥାନ୍ତା। ଏଇଟା ବା ପୁରୁଣା ଭିଡ଼ିଓ, ସପ୍ତାହଟା ହେଇଗଲାଣି ଛାଡ଼ଖାଇକି। ଓହୋ, ସଇଲା ତମର? କୋଉଠି ଗୋଟେ ଆଜି କିଏ ମିଠା କ'ଣ ମିଳିଛି?
ମାଉସୀ ଏବେ ପଳେଇଲେ। ମୁଁ କଙ୍କଡ଼ା ଭାଜି ଦେଇଛି, ଚିଙ୍ଗୁଡ଼ି ବି ଭାଜି ଦେଇଛି। ରୂପାଳିର କାମ ହେଉଛି ତରକାରୀ ବନେଇବା। ସେ ଭଲ ବନାଏ କଙ୍କଡ଼ା ଚିଙ୍ଗୁଡ଼ି। ଆଉ ମୋର ଏବେ କାମ ହେଉଛି, ନିଦ ତ ଆସିଲାଣି ଆଖିରେ ଆଖି, କିନ୍ତୁ କାମ ଏଇ ଯେଉଁ ଅପରିଷ୍କାର ଧୂଳିଆ ଗାଡ଼ିଟି ଅଛି ୟାକୁ ଧୁଆଯିବ, ଧୋଇଦେବା ଭାରି କଷ୍ଟ। କ'ଣ କରୁଛ? ବାବୁଡ଼ି କ'ଣ କରୁଛ? ହଁ ଗାଡ଼ି ଧୋଇ ଦେଉଛି ଆଗ। ଚିଙ୍ଗୁଡ଼ି ଭାଜି ଦେଇଛି, କଙ୍କଡ଼ା ଭାଜି ଦେଇଛି। ତମେ କରିବ? ଚିଙ୍ଗୁଡ଼ି ଆଣିଛି, ବଡ଼ ଚିଙ୍ଗୁଡ଼ି ବାଗିଲା ଅଧ କିଲୋ, କଙ୍କଡ଼ା 3ଟା ହେଲା 600 ଗ୍ରାମ, ଅଧ କିଲୋ ହେଲା। କରିଦେବା। ମୁଁ ଗାଡ଼ିଟା ଧୋଇ ଦେଉଛି। ମୁଁ ବର୍ତ୍ତମାନ ଗାଡ଼ି ସଫା କରୁଛି, କେହି ନାହାନ୍ତି, ବସ୍ ଗାଡ଼ି ମୁଁ ଫୋମ୍ ପୁରା କରିସାରିଛି। କାଲି ଛୁଟି ନଥିବ। ସକାଳୁ ସକାଳୁ ନୁହେଁ ମ, ଦିନ 10:30ରେ ଆମର ପଖାଳ ପାର୍ଟି। କିଏ ଝିଅ ଉଠିଲାଣି କି? ନା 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 ଏ ଲୁଣ ଡବାଟା ଏଇଟା ଅମୁଲ ନୁହେଁ ତ? ମୁଁ ସକାଳୁ ସକାଳୁ ଫଟାଫଟ ବ୍ରସ୍ କରିକି ଆମେ ପଖାଳ ଆଗ ନାଦି ଦେଇଗଲୁ। ଚିଙ୍ଗୁଡ଼ି ବାଇଗଣ ସବୁ ଦଳାଦଳି କରିକି ଟିକେ ଖାଇଦେଲା ପରେ ଶାନ୍ତିରେ ଶୋଇବି ବୋଲି ରେଡ଼ି ହେଇକି ଏକାଥରେ ମିକ୍ସଚର, ସେଥିରେ ବାଇଗଣ, ଭେଣ୍ଡି, ଟମାଟୋ, ଆଳୁ ସବୁ ସେକିକି ଚିଙ୍ଗୁଡ଼ି ଦଳିକି ମିକ୍ସଚର ଫିକ୍ସଚର ଖାଇଦେଲୁ। ଖାଇଦେଇକି ଏଠି କ'ଣ କରୁଛ? କ'ଣ କରୁଛ? ହେଇ ପଖାଳ ଖାଇକି ଏଠି କ'ଣ କର? ଖେଳୁଛୁ ଆମେ। ଖେଳୁଛ? କ'ଣ କେଉଁ ଖେଳ? ଉଆଁ ଖେଳ? ଉଆଁ ଏଇନେ ଉଠିଲା। ପଖାଳ ବାଡ଼େଇ ଦେଇକି ଆସିକି ଏଇଠି ଉଆଁ ଖେଳୁଛି। ମୁଁ ଜାଣିଲି ସୁଖ ନିଦ୍ରାରେ।
ଉଠିଲା ଯାଏଁ ଦାୟିତ୍ୱ ରୂପାଲିର। ଗୁଡ୍ ନାଇଟ୍। ଆଖି ମୋର ଖୋଲୁନି। ମୁଁ ଶୋଇପଡ଼ିଛି, ସେଥିପାଇଁ ଏଇଠୁ ଭିଡ଼ିଓ ରେକର୍ଡ଼ିଂ କରିବାର ଦାୟିତ୍ୱ ରୂପାଲିର। ବର୍ତ୍ତମାନ ଶିବାୟା ମସାଜ ନେଉଛି ତା ଆଇଠୁ। ତାକ ତାକ ଦିନ ତାକ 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 ତାକ। ତା ମୁଣ୍ଡ ଉଠଉଛ ନଙ୍ଗୁଲୁ। ଏ ଶିବାୟା କଣ ହଉଛି? ଗାଧୁ ଗାଧୁ କରିବ ଏନେ ତେଲି ଲଗେଇ। ଗୁଣ୍ଡୁଲୁ ଗରମ କଲେ ହବ, ତେଲ ସରିଗଲା। ନେ। ମୁଁ ଖାଇବି ଯାଉଛି। ମୁଁ ଗାଧେଇକି ଆଇଲି, ମୁଁ ଖାଇକି ଶୋଇ ପଡ଼ିବି। ମୁଁ ବି ଶୋଉଛି, ତୁ ଆସି ମୋ ପାଖରେ ଶୋଇବୁ। ମୋ ପାଖରେ ତମ ଗାଧେଇ ଖାଇ ପିଇକି ସାରିକି ତମ ପାଖରେ ଶୋଇ ପଡ଼ିଥିବି, ତମେ ସକାଳୁ ଉଠିଲେ ଦେଖିବ। ରୂପାଲି କଙ୍କଡ଼ା ଝୋଳ ପ୍ରସ୍ତୁତ କରିବା ପାଇଁ ସବୁ ମସଲା ବାଟାବୁଟି କରି, ପିଆଜ କଟାକଟି କରି, ରସୁଣ କଟାକଟି କରି, କ୍ୟାପ୍ସିକମ୍ କାଟିଛି। କ'ଣ ସେ ବୋଧେ ଆଉ କିଛି ଭାବିଛି, କିନ୍ତୁ କଙ୍କଡ଼ା ଝୋଳ ହେବା ଦରକାର। ଓହୋ, ଚିଲି ଚିଙ୍ଗୁଡ଼ି ତ ହେବନି। ହଁ ହେଇଥିବ, ଆଳୁ କାଟିଛି କଙ୍କଡ଼ା ପାଇଁ ନିଶ୍ଚିନ୍ତ। ଏବେ ସେ ତେଲ ଗରମ କରିକି କେମିତି ପ୍ରୋସେସ୍ କରୁଛି ଏଇଠୁ ଶିଖି ନେବାକୁ ପଡ଼ିବ। କାହିଁକି ନା ରୂପାଲିର କଙ୍କଡ଼ା ଝୋଳ ତାକୁ ଖାଇବାକୁ ଭଲ। ଓ ଚିନି ପକେଇଛି ସେଥିରେ। ଆଚ୍ଛା, ରଙ୍ଗ କରିବ। ଚିନିଟା କାହିଁକି ପଡ଼େ, ମିଠା ପାଇଁ ନା ରଙ୍ଗ ପାଇଁ? କମେଣ୍ଟରେ ଲେଖିବେ। ଆମେ ଯାଇଥାନ୍ତୁ ବାଲି ଯାତ୍ରା ବୋଲି। ଚିଲି କରିଦେଇଛି। ଚିଲି ମାନେ ଗ୍ରେଭି କରିଥାନ୍ତୁ। ଏଇଟା ଗ୍ରେଭି ହେଲା ନା, ଏଇଥିପାଇଁ ଏଇଟା ଆଉ କଙ୍କଡ଼ାଟା ଏତେ ଗ୍ରେଭି କରିଛ? ଗ୍ରେଭି ନା ପାଣି ଅଛି। ଆଚ୍ଛା, ଯାଉନ ରେଡି ହୁଅ, ପୁଣି ଡ୍ରେସ୍ ସଜାଡ଼ିନ। ମୁଁ କହିଥିଲି ଦିଟା। କ'ଣ ଦିଟା? ହଁ ଅଛି।
ଆଜି କଙ୍କଡ଼ା ତରକାରୀ କି ଚିଲି ଚିଙ୍ଗୁଡ଼ି ରୋପାଲି କରିକି ଖାଉଛି ନାଇଁ ମ ଡେରି ହେଲାଣି ନିଦଟା ଟିକେ ଜୋରିଆ ହେଇଗଲା। ଖାଅ ଖାଅ ହଉ ଜଲ୍ଦି ଡେରି ଦୁଇଟା ମଣିଷଙ୍କୁ ପୁଣି ୱେଟ୍ କରେଇ ସାରିଲେ। ମାନସର ହରିଆର ଅପେକ୍ଷା କରିଛନ୍ତି। ଚର୍ବି କୋଉଟା ଏଇଟା ଚର୍ବି କାହିଁକି ଅଣ୍ଡା ଖାଇଦିଅ ଆଗ। ବଢ଼ିଆ ଲାଗୁଛି ହଁ ହଁ ଖଣ୍ଡେ ହେଇଗଲା। ବା ଫଟେଇଛି ଆଗରୁ। ଚିଲିକା ଢାବାଠୁ ଆମର ଭଲ ହେଇଛି। ହାତରେ ପଶିଯିବ ଖଣ୍ଡିଆ ହେଇଯିବ। ଦିଅ ଦିଅ ମୁଁ କାମୁଡ଼ି ଦିଅ ଇନେ ମଝିରୁ କାମୁଡ଼ି ଦିଅନ୍ତି। ଛଡ଼େଇନ କି ହଁ ଛାଡ଼ିଛି ହଳଦୀ କମ୍ପା ଲାଗିଲା। ହଳଦୀ ଏଇଟା ତମେ ଛଡ଼େଇଲ ଆଣିକି ନା ଛଡ଼େଇକି ଆଣିଥିଲେ ରେ। ହାତରେ ପଶିଯିବ ଦାନ୍ତରେ ଭାଙ୍ଗ। ଡେରି ହେଲାଣି ହଁ ଡେରି ହେଲାଣି ମୁଁ ଯାଉଛି ଡେରି ହେଲାଣି ଡେରି ହେଇଗଲାଣି ଶୋଇପଡ଼ିଛି ମାମା ମାମା ଚାଲ ଚାଲ କେତେଟା ବାଜିଲା ହଁ ଖୋଲା ଅଛି ଖୋଲା ଅଛି ନାଇଁ ପଛପଟେ ହାପି ହାପି ଯାଉଛି କ'ଣ ହାପି ହେଲେ ହାପି ଆଇଲେ ହାପି ଡେରି ଘରୁ ବାହାରି ଗଲେ ଡେରି ହେଇଗଲାଣି। ମାନସ ଅପେକ୍ଷା କରିଛି ଏବେ ଆସୁଛି ମାନସ। ରୂପାଲି କହିଥିଲେ ମୁଁ ଶୋଇପଡ଼ିବି ତୁ ଆଜି ପୁରା ଦିନର ବ୍ଲଗ୍ରେ ଯାହା ବନେଇବା କଥା ବନେଇବୁ ସେ ଗୋଟେ ବଢ଼ିଆ କରିଛି ହାଇ ସ୍ପିଡ଼୍ରେ ବନେଇଛି ଯେ ଟୋଟାଲ୍ ଦିନ ଯାକର 10 ସେକେଣ୍ଡ ଆଉ କହିଲେ କାହାକୁ କାଳେ କହିବାକୁ କଷ୍ଟ ପଡ଼ିବ କରିଦେଇଛି ଆଉ। ଆଜି ଶଙ୍କର ଗୋଟେ କେମିତି ବହୁତ ଟାଣୁଛି ଶଙ୍କର ହେଇଯିବ ଗାଡ଼ିରୁ ଜିନିଷ ଖାଲି ଆଉ କିଛି ଆଣିନି 2 ଦିନ ବା କୋଉଠି ଏଠି 2 ଦିନ ମାତ୍ର 2 ଦିନ 3 ଦିନ ମୋ ଯାତ୍ରା ପାର୍ଟି ପାଖରେ ପହଞ୍ଚିଗଲି କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି ସେଥିପାଇଁ ଗୋଟେ ସିନ୍ ସାରିଲା
आज ब्लॉग बहुत दिन पर चेष्टा कली पूरा ब्लॉग बनैया तथापि पूरा दिन कौन देखे हम जी भी चेष्टा कर छोट पिलाटा को आमको एमती भल पाइबा था। थैंक यू सो मच महादेव आप सब खुशी।